चंद्राय राधिकायै तदालये कृष्णाय कृष्णभक्ताय तद्भक्ताय नमो नमः। हरे कृष्णा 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 हरे हरे, हरे राम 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 हरे हरे। राधा मुकुंद पद संभव घर्म बिंदु निर्मंचनोपकरणी कृत देह लक्ष्य। राधा मुकुंद पद संभव घर्म बिंदु निर्मंचनोपकरणी कृत देह लक्ष्यम्। उत्तुंग सरोद विशेष वसात्र गलभा उत्तुंग सरोद विशेष वसात्र गलभा देवी गुणे सुललितांगलेतं अस्मदीय गुरुपाद पद्म अनंत कोटि वैष्णव वृंद सुधी भक्त वृंद समस्तंग चरण रे अधमर जथा जथ प्रणाम। आमे माने गत अध्याय आलोचना करूथिले भाव भक्ति संबंध रे। भाव माने प्रेमर पूर्व आभास। जे भली भाव रे सूर्य पूर्व दिगरे उदय हेबा पूर्वरु आभास पलि आसे जे सूर्य अरुण उदय हेबा पूर्वरु आकाश लालिमा हो जाए जना पड़ी जाए सूर्य उदय हेबार समय आसीगला। तद्रूप हृदय रे प्रेमा भक्ति जाग्रत हेबार समय आसीबा पूर्वरु अव्यवहित पूर्वरु हृदय जो स्थिति ताकू कहे भाव भक्ति बा प्रेम बा रति बोली कहा जाए। भाव रति उल्लास जाग्रत हुए हृदय रे से समय रे भाव को सहित पुष्प संगरे तुलना करा जाए भाव को एवं पूर्ण शरत चंद्रमा उदय हेले दिवसर जो दिन दिवसर सूर्यंकर उतापर उतापता को जेभळि भाबरे चंद्र निजर चंद्रमा द्वारा किरण द्वारा शीतलता प्रदान करंती तद्रूप ये अविद्याग्रस्त जीवर अनेक दाबाग्निर जो प्रज्वलता ताकू ये भाव रूपी शीतल चंद्रमा शीतलता प्रदान कर दिये। भाव को पुष्प संगे तुलना कराई एवं भाव पुष्पर सौरभ सुगंध द्वारा भगवान कृष्ण भक्तिर जो परिभाषा श्रीकृष्णा कर्षणी चषा श्रीकृष्ण को आकर्षण करिवार जो सामर्थ्य ये भाव भक्ति रे थाए तेनाली कहा जाए कृष्ण हूँ प्रेम धन। कृष्णदास कविराज गोस्वामी गोस्वामीपाद बड़ सुंदर भाव लिखिंट ये जो पंचम पुरुषार्थ प्रेमा भक्ति जाग्रत हो जाए। पंचम पुरुषार्थ से प्रेम महाधन कृष्णेर माधुर्य रस कराया स्वादन। पंचम पुरुषार्थ जो प्रेम ता हूँ महाधन महान संपत्ति एवं कृष्णर जो माधुर्य रस
ତାକୁ ଆସ୍ୱାଦନ କରିବାର ସାମର୍ଥ୍ୟ ଇଏ ଭାବ ଅବସ୍ଥାରେ ପଳେଇ ଆସେ। ଆଉ ସେ ମାଧୁର୍ଯ୍ୟର ସେ ଆସ୍ୱାଦନ କରିବା ସମୟରେ ପ୍ରେମା ହୋଇତେ କୃଷ୍ଣ ହୟ ନିଜ ଭକ୍ତି ବସ ପ୍ରେମା ହୋଇତେ ପାଇ କୃଷ୍ଣ ସେବା ସୁଖ ରସ ହରେ। ଭାବ ଭକ୍ତି ଆସିବା ପରେ ସେଇ ଭକ୍ତ ପାଖରେ କୃଷ୍ଣ ବଶୀଭୂତ ହେଇଯାଆନ୍ତି। ତାଙ୍କର ଅନ୍ୟ ଆଶା ଆଉ କିଛି ରହେନି, ଇଏ ଭାବ ଭକ୍ତି ଭକ୍ତଙ୍କର ସେ ବଶୀଭୂତ ହେଇଯାଆନ୍ତି। ବଡ଼ ସୁନ୍ଦର କଥା କହିଲେ, ଭିତରେ ଆନନ୍ଦ ହୟ ବାହାରେ ବିଷ ଜ୍ୱାଳାମୟ କୃଷ୍ଣ ପ୍ରେମାର ଅଦ୍ଭୁତ ଚରିତ ସେଇ ତପ୍ତ ଇଚ୍ଛୁ ଚରବଣ କୃଷ୍ଣ ପ୍ରେମାର ଆସ୍ୱାଦନ ଜିହ୍ୱା ଜଳେ ନା ଯାୟ ତ୍ୟଜନ। ଏଇ ଭାବ ଭକ୍ତି ଆସିଲା ଫଳରେ ହୃଦୟରେ ଯେ ଭିତରେ ବିଷ ଜ୍ୱାଳାମୟ, ଭିତରେ ଆନନ୍ଦ ହୟ ବାହାରେ ବିଷ ଜ୍ୱାଳାମୟ, ବାହାରକୁ ବେଳେବେଳେ ଦୁଃଖମୟ ଦେଖାଗଲେ ମଧ୍ୟ ଭିତରେ ପ୍ରଚୁର ଆନନ୍ଦର ପରିମାଣ, ଇଏ ଦୁଃଖ ଏବଂ ସୁଖର ମିଶ୍ରଣ ଅବସ୍ଥା ହେଉଛି ଭାବ। ଅବିଦ୍ୟାଗ୍ରସ୍ତ ଦୁଃଖ ତାଙ୍କୁ ଆଉ ବାଧିପାରେନି, ବାହାରେ ବିଷ ଜ୍ୱାଳା ହେଲେ ମଧ୍ୟ କିନ୍ତୁ କୃଷ୍ଣ ପ୍ରେମର ଅଦ୍ଭୁତ ଚରିତ ହେଉଛି ତପ୍ତ ଇକ୍ଷୁ ଚର୍ବଣ ସଦୃଶ ଗୁଡ଼ ଆଖୁ ଶାଳରେ ଆଖୁ ପଣାରୁ ଗୁଡ଼ ତିଆରି ହେବାର ଜଷ୍ଟ ଅବ୍ୟବହିତ ପୂର୍ବରୁ ସେ ଗରମ ଗୁଡ଼କୁ ଯଦି ଖିଆଯାଏ ତାକୁ ଖାଇଲେ ସ୍ୱାଦ ପ୍ରଚୁର ମିଳେ କିନ୍ତୁ ମୁହଁ ଜଳିଯାଏ, ଆଉ ମୁହଁ ଜଳିବା ଅବସ୍ଥାରେ ମଧ୍ୟ ଫିଙ୍ଗାଡ଼ିବାକୁ ଇଚ୍ଛା ଥିଲେ ମଧ୍ୟ ସ୍ୱାଦର ପରିମାଣ ବେଶୀ ଯୋଗୁଁ ତାକୁ ତ୍ୟାଗ କରିହୁଏନି। ତେଣୁ ଇଏ ଭାବ ଅବସ୍ଥାର ସ୍ତର। ଇଏ ଭାବ ଅବସ୍ଥା ଆସିଗଲେ ଭାବ ଅବସ୍ଥାର ଦୁଇଟି ଲକ୍ଷଣ ଅଛି, ଗୋଟିଏ ହେଉଛି ମୁଖ୍ୟ ଲକ୍ଷଣ ଆଉ ଗୋଟିଏ ହେଉଛି ଗୌଣ ଲକ୍ଷଣ। ଏ ମୁଖ୍ୟ ଲକ୍ଷଣ ସମ୍ବନ୍ଧରେ କହୁଛନ୍ତି, କ୍ଷାନ୍ତି ଅବ୍ୟର୍ଥ କାଳତ୍ୱଂ ବିରକ୍ତି ମାନ ଶୂନ୍ୟତା ଆଶା ବନ୍ଧା ସମୁତ୍କଣ୍ଠା ନାମ ଗାନେ ସଦା ରୁଚି। କହିଲେ କ୍ଷାନ୍ତି, ଯାହାଙ୍କ ହୃଦୟରେ ଭାବ ଭକ୍ତି ପ୍ରଗଟ ହେଇଯାଏ ତାଙ୍କ ହୃଦୟରେ କ୍ଷାନ୍ତି ପଳେଇ ଆସେ। କ୍ଷାନ୍ତି ମାନେ ସହନ କରିବାର ସାମର୍ଥ୍ୟ, ସହନ କରିବାର ସ୍ୱଳ୍ପ ସମୟକୁ ମଧ୍ୟ ନିଜର ଦେହର ସୁଖ ପାଇଁ ବିନିଯୋଗ ନ କରିବା, କୃଷ୍ଣ ସୁଖ ଅର୍ଥେ ଶ୍ରବଣ କୀର୍ତ୍ତନ ଭଜନର ପରିପାଟି ପାଇଁ ବିନିଯୋଗ କରିବା, ଅବ୍ୟର୍ଥ କାଳତ୍ୱମ୍ ବୃଥାରେ ବ୍ୟର୍ଥ ସମୟକୁ ନିଅନ୍ତିନି। କିନ୍ତୁ ସେଇ ଅବସ୍ଥା ନ ଆସିଥିଲେ ସାଧକ ଅବହେଳାକ୍ରମେ ଭଜନ କରୁଥାଏ। ଯେଉଁଭଳି ଭାବରେ ଲୋମସ ଋଷି ଥିଲେ ଭଜନରେ ପ୍ରବୀଣ, ଏବଂ ତାଙ୍କ ପାଇଁ ଅର୍ଜୁନ ଥରେ ଦେଖିଲେ ନିଜ ହସ୍ତିନାପୁର ଇନ୍ଦ୍ରପ୍ରସ୍ଥ ତିଆରି କରୁଛନ୍ତି ବିଶ୍ୱକର୍ମାଙ୍କୁ ଡକେଇ, କିନ୍ତୁ ଥରେ ମହାପ୍ରଭୁ ଭଗବାନଙ୍କ ସହିତ ଜଙ୍ଗଲ ଦେଇ ଯାଉଛନ୍ତି, ଋଷିଙ୍କି ଦେଖିଲେ ଲୋମସ ଋଷି। ସେ କହିଲେ, ଭଗବାନଙ୍କୁ କହିଲେ, ମହାପ୍ରଭୁ ପ୍ରଭୁ ଇଏ ଲୋମସ ଋଷି ଏହି ସ୍ଥାନରେ ବସିଛନ୍ତି ଏବଂ ଖରାରେ ବସି ଭଜନ କରୁଛନ୍ତି, ମୋର ଆଶା ହେଉଛି ତାଙ୍କ ପାଇଁ ଆମେ ତ ଇନ୍ଦ୍ରପ୍ରସ୍ଥ ତିଆରି କରୁଛେ ତାଙ୍କ ପାଇଁ ଗୋଟିଏ ଭଜନ କୁଟୀର ବନେଇଦେବା। କହିଲେ, ହେ ମହାତ୍ମା, ଆପଣ ଯଦି ଚାହାନ୍ତି ମୁଁ ଆପଣଙ୍କ ଗୋଟେ କୁଟୀର ବନେଇବା ପାଇଁ ଚାହୁଁଛି, କାରଣ ଆମେମାନେ ଇନ୍ଦ୍ରପ୍ରସ୍ଥ ତିଆରି କରୁଛୁ। ଲୋମସ ଋଷି କହିଲେ, କ'ଣ କରିବି, ମୁଁ ବା କେତେ ଦିନ ବଞ୍ଚିବି ଯେ,
ଶରୀରକୁ ନେଇକି ଭଜନ କରିବାକୁ ତ ସମୟ ନାହିଁ, ଆଉ ଭଜନ କୁଟି କରିବା ତିଆରି କରିବାର ସମୟ କାହିଁକି ଦେବି? ସେ କହିଲେ, ଆପଣ ବୃଦ୍ଧ ଜଣାପଡ଼ୁଛନ୍ତି, ପୁଣି କେତେଦିନ ବଞ୍ଚିବେ କହୁଛନ୍ତି? ନା ମୁଁ କ'ଣ କରିବି? ଭଗବାନ କହିଲେ, ଇଏ ହେଉଛନ୍ତି ଲୋମଶ ଋଷି, ଇଏ ଜଗତରେ ଯେତେବେଳେ ସ୍ୱର୍ଗରୁ ଜଣେ ଇନ୍ଦ୍ର ପରିବର୍ତ୍ତନ ହୁଅନ୍ତି ସେତେବେଳେ ତାଙ୍କର ଗୋଟିଏ ଲୋମ ଝଡ଼ି ପଡ଼େ, ଆଉ ତାଙ୍କ ଶରୀରରୁ ସବୁଯାକ ଲୋମ ଝଡ଼ିଗଲା ପରେ ସିଏ ବିନାଶ ହେବେ, ତାଙ୍କର ମୃତ୍ୟୁ ହେବ। ଏତେ ଆୟୁଷ ସମ୍ପନ୍ନ ହେଇ ମଧ୍ୟ ଭଜନରେ ପ୍ରବଳ ଆସକ୍ତି ପଳାଇ ଆସିବା ଫଳରେ ସିଏ ନିଜ ପାଇଁ ଘର ଖଣ୍ଡି ମଧ୍ୟ ତିଆରି କରିବା ପାଇଁ କରି ସମୟ ଦେବାକୁ ଚାହୁଁନାହାନ୍ତି। କିନ୍ତୁ ଆମ ଅବସ୍ଥା ଦେଖନ୍ତୁ, ଯେ ଆମେ ବଞ୍ଚିବା 100 ବର୍ଷ, ସେଥିରେ ପୁଣି 50 ବର୍ଷ ଶୋଇବାରେ ଯାଉଛି, ଆଉ 25 ବର୍ଷ ସ୍ତ୍ରୀ ପୁତ୍ର ପରିବାରମାନଙ୍କ ପାଇଁ ଯାଉଛି, ଆଉ କିଛି ବର୍ଷ ଅନ୍ୟାନ୍ୟ କାର୍ଯ୍ୟ ପାଇଁ ଯାଉଛି, ଭଜନ କରିବା ପାଇଁ ସମୟ ନାହିଁ। ତଥାପି ଯଦି ସୁଯୋଗ ବଶତଃ କେତେବେଳେ ସାଧୁ ସନ୍ଥ ବୈଷ୍ଣବ ଆସି ହରିକଥା ଶ୍ରବଣ କରିବାର ସୁଯୋଗ ଆସିଲା, ସେହି ସମୟରେ ମଧ୍ୟ ଆମର କେତେ କାମ ବାହାରୁଛି। କାରଣ କ'ଣ? ଆମର ସେ ସ୍ତର ଆସିନି। କିନ୍ତୁ ଯେଉଁମାନେ ସେ ସ୍ତର ପଳେଇ ଆସେ ସେମାନେ ଅବ୍ୟର୍ଥ କାଳତ୍ଵ, ଏହା ହେଉଛି ଅବ୍ୟର୍ଥ କାଳତ୍ଵ। ଟିକିଏ ସମୟ ମଧ୍ୟ ଭଗବାନଙ୍କ ଭଜନ ଛଡ଼ା ଅନ୍ୟ କୌଣସିଥିରେ ସେମାନେ ଦେବାକୁ ଚାହିଁବେନି, ଅବ୍ୟର୍ଥ କାଳତ୍ଵ। ବିରକ୍ତି, ବିରକ୍ତି ମାନେ ବୈରାଗ୍ୟ। ଇଏ ବୈରାଗ୍ୟ ହେଉଛି 4 ପ୍ରକାର ବୈରାଗ୍ୟ। ଗୋଟିଏ କହୁଛନ୍ତି ଫଲ୍ଗୁ ବୈରାଗ୍ୟ ବା ଶୁଷ୍କ ବୈରାଗ୍ୟ, ଆଉ ଗୋଟିଏ ମର୍କଟ ବୈରାଗ୍ୟ, ଆଉ ଗୋଟିଏ ଶ୍ମଶାନ ବୈରାଗ୍ୟ, ଆଉ ଗୋଟିଏ ଯୁକ୍ତ ବୈରାଗ୍ୟ। ଇଏ ବୈରାଗ୍ୟ 4 ପ୍ରକାର। ଫଲ୍ଗୁ ବୈରାଗ୍ୟ କ'ଣ? ପ୍ରାପଞ୍ଚକାତୟା ଯୁକ୍ତା, ହରି ସମ୍ବନ୍ଧୀ ବସ୍ତୁ ନ ପରିତ୍ୟାଗ ମୁମୁକ୍ଷୁ ହୋ ବୈରାଗ୍ୟ ଫଲ୍ଗୁ କଥ୍ୟତେ। ଫଲ୍ଗୁ ବୈରାଗ୍ୟ ବା ଶୁଷ୍କ ବୈରାଗ୍ୟ, ଇଏ ବୈରାଗ୍ୟ ଜ୍ଞାନୀମାନଙ୍କର ବୈରାଗ୍ୟକୁ ଫଲ୍ଗୁ ବୈରାଗ୍ୟ କୁହାଯାଏ। ଫଲ୍ଗୁ ମାନେ ଗୋଟେ ନଦୀର ନାମ ହେଉଛି ଫଲ୍ଗୁ। ସିଏ ବାହାରକୁ ଦେଖିବା ପାଇଁ ପାଣି ନଥାଏ, କିନ୍ତୁ ଭିତରେ ଅଳ୍ପ ବାଲି ଆଡ଼େଇ ଦେଲା ପରେ ଭିତରେ ପ୍ରଚୁର ପାଣି। ସେହିଭଳି ଭାବରେ ଶୁଷ୍କ ବୈରାଗ୍ୟ ଜ୍ଞାନୀମାନଙ୍କର, ବିଶେଷ କରି ଯୋଗୀମାନଙ୍କର ମଧ୍ୟ, ଯେଉଁଭଳି ଭାବରେ ସୌଭରି ଋଷି ସବୁ କିଛି ଛାଡ଼ି ଦେଇ ଜଳ ଭିତରେ ବାହାରେ ମଧ୍ୟ ତପସ୍ୟା କରୁନଥିଲେ, ଜଳ ମଧ୍ୟରେ ରହି ତପସ୍ୟା କରୁଥିଲେ, କିନ୍ତୁ ମାଛମାନଙ୍କର ମୈଥୁନ ଲୀଳାକୁ, ମୈଥୁନ କଳାକୁ ଦେଖି ନିଜେ ବିବାହ କରିବା ପାଇଁ ଇଚ୍ଛା ପ୍ରକାଶ କଲେ। ମାଣ୍ଡାତଙ୍କର ରାଜାଙ୍କର 60,000 କନ୍ୟାକୁ ବିବାହ କଲେ। ଇଏ ସୌଭରି ଋଷି, ଇଏ ଫଲ୍ଗୁ ବୈରାଗ୍ୟ। ଭିତରେ ବିଷୟ ଭୋଗ କରିବାର ଆଶା ପ୍ରବଳ ଅଛି, ସୁଯୋଗ ଆସିଲେ ବିଷୟ ଭୋଗ କରିବାର ପ୍ରବଳ ଇଚ୍ଛା, କିନ୍ତୁ ବାହାରକୁ ବୈରାଗ୍ୟ ଦେଖେଇ ହେବା, ଇଏ ହେଉଛି ଫଲ୍ଗୁ ବୈରାଗ୍ୟ। ଦ୍ୱିତୀୟ ବୈରାଗ୍ୟ ହେଉଛି ମର୍କଟ ବୈରାଗ୍ୟ। ମର୍କଟ ବୈରାଗ୍ୟ ଶାକାହାରୀ ମର୍କଟ, ଯାହା ଫଳ ଛଡ଼ା ଆମିଷ କେବେ ଖାଇବାର ନାହିଁ, ବୈରାଗ୍ୟ ଏତେ କପଡ଼ା ପିନ୍ଧିବାର ନାହିଁ, ବୈରାଗ୍ୟ ଏତେ ଜୀବନ ତମାମ ବନବାସ, ଗଛ ବୃକ୍ଷରେ ବାସ, କିନ୍ତୁ ତଥାପି ବିଷୟ ଭୋଗର ବାସନା ପ୍ରଚୁର। 100 ମର୍କଟି ମଧ୍ୟରେ ଗୋଟିଏ ମର୍କଟ ଭୋଗ କରିବାର ଇଚ୍ଛା, ଇଏ ବୈରାଗ୍ୟ ହେଉଛି। ବାହାରକୁ ବହୁତ କିଛି ଦେଖେଇବାର ବୈରାଗ୍ୟ ଦେଖେଇ ହୁଅନ୍ତି, ଇଏ ହେଉଛି ମର୍କଟି ବୈରାଗ୍ୟ, ମର୍କଟ ବୈରାଗ୍ୟ। ଆଉ ଗୋଟିଏ ଶ୍ମଶାନ ବୈରାଗ୍ୟ, ଶ୍ମଶାନ ବୈରାଗ୍ୟ, ଶ୍ମଶାନ ଘାଟରେ ସମସ୍ତଙ୍କ ହୃଦୟରେ ବୈରାଗ୍ୟ ଆସେ। କେତେ ଦିନର ସଂସାର ଭାଇ, 2.5 ଦିନର ଶରୀର ନେଇକି ଆସିଥିଲା, କ'ଣ ନ କରିଥିଲା, କେତେ ରୋଜଗାର କରିଥିଲା, ଘର ଦୁଆର ଜମି ବାଡ଼ି ଧନ ସମ୍ପତ୍ତି ବ୍ୟାଙ୍କ ବାଲାନ୍ସ ବଙ୍ଗଳା ସବୁକିଛି ରୋଜଗାର କରିଥିଲା, କିଛି ନେଇକି ଗଲାନି। କାଇଁ? କପଡ଼ା ଖଣ୍ଡେ ନେଲା ନା ଆୟ ଅଳଙ୍କାର ନେଲା? ପୁଅମାନେ କାଟିକି ବାହାର କରିଦେଲେ, କିଛି ନାହିଁ ଏ ସଂସାରରେ। ପୁଅମାନଙ୍କ ଭିତରେ ତ ବୈରାଗ୍ୟ ପଳେଇ ଆସେ, କିନ୍ତୁ ଯେମିତି ଶ୍ମଶାନରୁ ପଛକୁ ଫେରନ୍ତି, ଘରକୁ ପଳେଇ ଆସିଲେ
ବାପାଙ୍କର ଶୁଦ୍ଧ କ୍ରିୟା କରିବା ପାଇଁ ମୁଁ କାହିଁକି 100 ଟଙ୍କା ଅଧିକା ଦେବି ବୋଲି ଝଗଡ଼ା କରନ୍ତି। ଏଇ ଯେଉଁ ବୈରାଗ୍ୟ ହେଉଛି ଶ୍ମଶାନ ବୈରାଗ୍ୟ। ଆଉ ଚତୁର୍ଥ ବୈରାଗ୍ୟ ହେଉଛି ଯୁକ୍ତ ବୈରାଗ୍ୟ। ହରି ସମ୍ବନ୍ଧୀ ବସ୍ତୁମାନଙ୍କୁ, ଜଗତରେ ଯେତେ ବସ୍ତୁ ଅଛି ଇଏ ସବୁ ବସ୍ତୁ ହେଉଛି ଭଗବାନଙ୍କର ସମ୍ପତ୍ତି। ଏଇ ଯେଉଁ ଜ୍ଞାନ ହେଉଛି ଯୁକ୍ତ ବୈରାଗ୍ୟ। ଏ ଯୁକ୍ତ ବୈରାଗ୍ୟ ସମ୍ବନ୍ଧରେ ଆମେ ବର୍ତ୍ତମାନ ଆଗାମୀ ଅଧ୍ୟାୟରେ ଦେଖିବା। ଗୋବିନ୍ଦ ମେରୋ ହେ ଗୋପାଲ ମେରୋ ହେ, ଗୋବିନ୍ଦ ମେରୋ ହେ ଗୋପାଲ ମେରୋ ହେ, ଗୋବିନ୍ଦ ମେରୋ ହେ ଗୋପାଲ ମେରୋ ହେ, ଗୋବିନ୍ଦ ମେରୋ ହେ ଗୋପାଲ ମେରୋ ହେ। ଶ୍ରୀ ବାଙ୍କେ ବିହାରୀ ନନ୍ଦ ଲାଲ ମେରୋ ହେ, ମେରେ ବାଙ୍କେ ବିହାରୀ ନନ୍ଦ ଲାଲ ମେରୋ ହେ, ମେରେ ବାଙ୍କେ ଗୋପାଲ ମେରୋ ହେ ଗୋପାଲ।